भिडियोटी आरंभ करने पूर्व आपण को जन देवाक चाहूँ जे यह केवल मनोरंजन उद्देश्य प्रस्तुत करा जायछि। एथिरे कौनसी जाति धर्मर भेदभाव किंबा काहाकू नीच देखाइबा आमर लक्ष्य नुहे। एथि सहित एही भिडियो रे कौनसी प्रकार निशा द्रव्य किंबा मद्यपान को प्रोत्साहित करा जाय नाही। दयाकरी एहाकू केवल मनोरंजन भावे ग्रहण करंतु। Ikaw na to, wala lang. We're vlogging. Yes! Bro, yes! Ano? Ano ko tayo? hello Parati तुम कैमरा दो दे मुझे की यार मोर पे बिंदु जी तळ फुटिया जोडा को वीडियो कौन है नहीं हाँ अब वीडियो कौन है नहीं जी ब्लॉग कौन है नहीं ब्लॉग आओ जाओ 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 नहीं कल पिता था दो की जाऊँ हाँ जल्दी हम कल पिता था दो दे की जाऊँ हाँ हाँ जल्दी ना ना असं व्हिडिओ करूया ना ना तुम ना ओ कोणा ना असं व्हिडिओ करूया डॉन डिस्टर्ब कर ना ना व्हिडिओ करूया तो कौन जाने ने मोला आप पे नहीं थी এই তো আনি ভালো না এটা মধ্যে খা দিব তাহলে ভালো ব্রাউজারে মানে পোস্ট হো 3 গো স্টার্ট আরে শুনো আরে এটি কোন করছু এটা কোন মারছো ওরে আরে কল তো যাও দে যাও যাও টিকে দাও হ্যালো ভাই নমস্কার আমি কন্যা নাম কন্যা নাগিনী আমার দাম দিয়া কিয়া তই জড়িয়া পাঠ যাত নাই আসি কোন ব্লগ করছি ব্লগ যাଉଥିଲା ଦେଖିବୁ ପରୀକ୍ଷା ତୁ ଜାଣିଲୁ କଣ ତୁ ଜାଣିନୁ ଏଇଥର ମାନେ ମତା କି ମିଳୁଛି ଜାଣିନୁ କଣଟି ମତା କି ମିଳୁଛି ବାଡ଼ିଛେ ମୋଟା ବାଡ଼ିଛେ ବ୍ଲଗ କରୁଛୁ ତୋ ବୋପା ଏଠି ପଇସା ଗଛ ଲଗେଇଛି ହଲେଇଲେ ଏଠି ଖାଉଛୁ ତୁ ବାଡ଼ିଛିଆ ବ୍ଲଗ କରୁଛୁ ବ୍ଲଗ ଅଧା ନାଇଁ ତ ହଉଛୁ ମାଝେ ଅନା କାହିଁ ଘେନେ ଘେନେ ହଉଛୁ ଏତେନେ ଗୋଟେ ମତା କି ଅଙ୍କ ଆତିମ ମୋ ପାଇଁ ଗୋଟେ ଅରି ତୋ ପାଇଁ ଗୋଟେ ଚରି ବାପା ପାଇଁ ଗୋଟେ ନୁଳି ତମୁ ଆଣିବା ଅଡିନା ଛୁଆକୁ ଦେଖ ହଉନୁ ହଉଛୁ କହି କୋଣି ଖିଆ କଣ କହିଲୁ ତୋ ବାପା ଏଠି ଖଟି ଖଟି ହାଲିଆ ଏଠି ଆସି ପେଲି ପାରୁନି ତୁ କହୁଛୁ କେରେ କେରେ ଜେରେ ଜେରେ ମଉ କଣ କିଲୋ ଆଲୁ ମାଲୁ ମୋ ପୁଅ ଆଗରେ ମୁଁ ପେଲା ପେଲି କଥା କହିଦେଲି ହେ ଭଗବାନ ମୁଣ୍ଡଟା ବାଡେଇ ଦିଏ ଆରେ ପୁଅ ତୋ ବୁଢା ବାପା ଯୋଉ ସାଇକେଲ ପେଲି ପେଲି ପଳେଇଲା ତୋ ବାପା ଆସିକି ସାଇକେଲ ପେଲୁଛି ଦେ ଛାଡେ ମୋ ବୋଉ ଟିକେ ପାଚୁଟି ଅପେକ୍ଷା କନେ ମୁଁ କାଲି ବଗ ନା କଣ ଦେଇକି ଯାଉଛି पोड़ा सेठाई चिकेन पोड़ी है कि मोड़ी है गलानी तू आसी कहू मु ब्लॉग करबी जा जा कर जल्दी आ तू जल्दी आ हले आउ थे देखि मो अवतार बस तमे गल स्टार्ट कर तू घंटी बेटा चित्कार कर
ବାଡ଼ିଖିଆ ତୁ କାହା ପିଲା କିରେ କାହା ପିଲା କହିବୁ ବାପା ମା ପୂଜା ପରେ ଜନ୍ମ ଦଉଛନ୍ତି ଗାଈ ଦେଖା ଆସିକି ଏଠି ରୋଲ ଦେଖି ହେଲା ବାଡ଼ିଖିଆ ଯାଉଛୁ ନା ଦେଖିବା ପିଠା ଗୋଟେ ଆଣି ପୁରେଇ ଦେ ଆରେ ମୁଁ କଣ ବୋଇଲାଣି ବାପା ଧର କଣ ରକ୍ତ ବାଡ଼ିଖିଆ ଚୋପଣିଖିଆ ଆଉଛୁ କି ନାଇବେ ଚାଲ ତୋ ବୋପା ଫୋନ କରି କହୁଛୁ କନା ଆସ ଭିଡିଓ କରିବା କନା ପରୀକ୍ଷା ଭିଡିଓ କଣ ଭିଡିଓ ତ ଦଉଛୁ ତା ବୋପା ଫୋନ ଦଉଛୁ ଦଉଛୁ ଏତେ ଦିନ ଭିଡ଼ିଓ କଲେଣି କିଛି ଲାଭ ନାହିଁ ଆରେ ମେଲ ଟା ଚେକ୍ କରୁନୁ ନହେଲେ ଦେଖୁନି ଏତେ ଦିନ ହବ ଭିଡ଼ିଓ କରି ହାନିଆ ପାମୁଦିନି ରସିଆନୁ ଗାଡ଼ି ଆଣି ପେରିଆ କୋଉ ଗାଡି ବାନ୍ଦବଲୁ ବାନ୍ଦବଲୁ ନ ଉପନ କରିଦବା ଆଗରେ ମୁଁ ଦାୟିତ୍ୱ କରିବି ତୁ ମୋ ଦାୟିତ୍ୱ ବତିବୁ ପଛରେ ମୋ ମାଗିନା ତୋ ମାଗିନା ଆଉ ତୁ ହେଲା ଆଉ ଏଥର ସବୁ ରାତି ଖଣ୍ଡଗିରି ଆଉ ସବୁଦିନ ମାଳିସାହି ପୁରୀ ଆଣିସିଆ କଥାଟା କରୁଛୁ ଜାଣିପାରୁ ଗାଁ ଗହଳି ଏରିଆ ମାଣି ସାହି କଥାଟା କରୁଛୁ ତୁ ଏନେ ତତେ ମାଳିସାହି ସୁବିଲା କିରେ ଆରେ ମୁଁ କହୁଥିଲି ମାଳତୀ ପାଟ କରୁ lagi Fuera. ମୋ ପୁଅ ଦେଲା କିଏ ସେ ଜାଣିନି ବୋଧେ ସେ କାପ ପାଣି ଖିଆ ଚକୁଣି ଖିଆ ତାକୁ ଛାଡ଼ିବିନି ତାକୁ ସିଏ ଆସୁଥିଲା ମୋ ପୁଅ ଧରେ କହିଲେ ଆଣି ତାକୁ ପୁଣି ଖିଆ କିଏ ହାତ ଦେଲା ତମ ଧରେ କିଏ ହାତ ଦେଲା କହିଲ ଆଗ କିଏ କହିଲେ ହାତ ଦେଲା କିଏ ର ସେଟ୍ କରୁଛି କିଏ କିଏ ହାତ ଦେଲା କହିଲ ବାଡ଼ି ପଡା ଏମିତି କହୁଛୁ ମୋ ମାଲ ପୁଅର କଣ ହେଇଗଲା ର କଣ କରିବି ଡାକୁରେ ହଁ ଚାଏ ଆଣ୍ଟିନା ମାତାକୁ ଡାକେ ସିଏ ଆଣିକି ଆଣ୍ଟିନା ମାତା ଆସିକି ଝାଡ଼ି ଦେବେ ଚାଏ କିଛି ହବନି କିଛି ହବନି तूने इतनी अंतिना माता की टेंशन बाबा को डाके ना तू खाली दाने तो पुआना उठी गला अरे पुआ तू तो निश्चदारी उठिनी कोवाड़ तो उठी गला कि अबे साले ए बहु सेकुता किती उठिनी मन ताने ऊपर को उठी गला ए मन उठी गला आ ऊपर तो सब धड़ा धड़ा देखा कोवाड़ उठिला देखे प्रथम किती आईची 7 दाने ए बहु मो पूरा सक्सेस हो गला ए प्रभु ई मां मो पुआची सक्सेस हो जाईची आम गाँ लास्ट मुंडाड़ू जो मंदिर अच्छी मुझे जाचिली सिंगापुर कदली फेणाए आउ ट्विंस बंडा हाँ हाँ मन पड़ा सारथी बाबा पाखे मु छेली गोटे सरी नाई छेली गोटे हाफ टे आउ पेंठी गोटे फुल टे जाचिली हेलो नमस्कार तुम किस्ती पैसा देला देलनी हाँ किस्ती पैसा जो क्षीर वाला होता दूला दुईला दे देली अरे तुम क्षीर तुम के चीज बताइले तुम किस्ती पैसा दे देलो बुझुଛନ୍ତି ଆମ ହାଲତ କେମିତି ଅଛି ତମେ ଗୋଟେ ଏମିତି କହିଲେ ହବ ତମେ ନିଜର ଆମ अबे साले निजर कह के तो भलो माननी आउ के तुम्हारी हो
ଫୋନ କରୁଛି ତ ମୁଁ ଜିପେ କରିଦେବି। ଆଉ ଜଲ୍ଦି କହ ତାଙ୍କୁ ସେ ଜିପେ କରନ୍ତୁ। ମଣିଷ ଆଜି ଫୋନ করে ଗେରସ୍ତ କେତେ ଦିନ ହେଲାଣି ପଇସାଟା ତମେ ମନେ ପଡୁନି। ଗେରସ୍ତ ନା ମୋ ବରସ हेलो हेलो मेरी स्वीटा मेरे जान कैसे बना पड़ा क्या बोला तूने? आई चिया मैं प्यारे होटल बासन बाजुची एठी आसी कहूची स्वीट हार्ट ना तो बोपा दे बेबी एते ଭଲ ଲାଗେ ବେବି ସୁଇଟ ରେଡ୍ କହୁଛି ମୋ ବାପା ଡ୍ୟାସ୍ ଆଡେ ପଳେଇଲୁଣି କଣ ହେଇଛି କଥାଟା କଣ ହେଇଛି କଣ ଏତେ କଣ ରାଗ କଣ ପାଇଁ ଏତେ ସେପଟେ ମତେ କିସ୍ତି ସାର୍ ଫୋନ କରୁଛନ୍ତି ଘନ ଘନ ତମେ ଏପଟେ ମୋ ଫୋନ ଉଠାଉନ କଣ ଭାବିଛ ମତେ ଗାଡି କିଏ କଣ ରହିଯାଏ ତମେ ଆସ ଆଉ ଦିନ ଘରକୁ ତମ ଦେହ ହେଇଛି କଣ କହିଲୁ ମୁଁ ପୁଅ ଜିପେକୁ 7,000 ପଠେଇଥିଲି ସେ ଏତେବେଳେ ଯାଏଁ ତତେ ପଇସା ଦେଇନି क्या बोला तूने? ଏ ମା ବାଣିଜ୍ୟ ଟୋକା ଏପଟେ ମତେ କହୁଛି ଉଠିଗଲା ଏପଟେ ପଇସା ସବୁ ସାରିକି ମତେ କହୁଛି ଉଠିଗଲା। ଏ ମା ଲୋ ମୋ ଧନଟା କେତେ କଥା କହିଦେଲେଣି ହଉ ବେବି ସରି ଆଉ କହିଦେଲି ହଉ ଖାଇବ ଭଲ ଖାଇ ଆଉ ରଖିଲି ବାଣିଜ୍ୟ ଆଜି 4 ଦିନ ମୋର অনেক প্রাণী প্রকাশ ଖାଇବି ତୋ ମୁଣ୍ଡ ମୋଡ଼ି କାଳିକା ମୁଣ୍ଡ ମାଳି ମୁଁ ବାସୁଳି ଖାଇବି ତୋ ମୁଣ୍ଡ ମୋଡ଼ି ଦିଅ ଦିଅ ପଣା ଧୂପ ଦୀପ ଝୁଣା ଦିଅରେ କୁକୁଡ଼ା ବଳି আনো ভাই সমস্যা ধর্ণা এই ধরনের না তোমার বজাই দেবে ধূপ দীপ ঝুଣା দিଅରେ କୁକୁଡ଼ା ବଳି କାଳିକା ମାଳି বাণিজ্য তাহলে ঘটি বলছি তোমার কি এমনি অবস্থা করিবি কালী মারি নর্মদ মারি কালিকা মাଳି নর্মদ মাଳି ମୁଁ ବାସୁଳି ଖାଇବି হ্যালো ভাই নমস্কার জয় জগন্নাথ ମୁଁ ପ୍ରେମାତ୍ର ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ ଏନାରେ ଜାତିଆକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟି ପାଇଁ ବହୁତ ପରିଶ୍ରମ ରହୁଛି ଆପଣଙ୍କୁ ଭଲ ଲାଗିବା ପାଇଁ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କମେଣ୍ଟ ଆଉ ଭିଡ଼ିଓଟି ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବା କଥା କରିବେ ଘଣ୍ଟି ବି ବଜାଇ ଦେବେ ଆଉ ଦର୍ଶକ ବନ୍ଧୁମାନେ ଆମ ମାନଙ୍କୁ କ୍ଷମା କରିଦେବ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା ଦୀର୍ଘ 2 ସପ୍ତାହ ପରେ ଆମର ଗୋଟିଏ ଭିଡ଼ିଓ ପଡ଼ିଲା କିଛି ଟେକ୍ନିକାଲ ଇସ୍ୟୁ ଲାଗି ଆମେ ଭିଡ଼ିଓ କରିପାରିନଥିଲୁ ଅବଶ୍ୟ ଭିଡ଼ିଓ କରୁଥିଲେ ହେଲେ ଅପଲୋଡ଼ କରି ହେଇପାରିଲାନି ତ ସେଥିପାଇଁ ଆମକୁ କ୍ଷମା କରିଦେବେ ଏବଂ এই ଭିଡ଼ିଓଟିକୁ ଅଧିକ ଭଲ ପାଇବା ଦେବେ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।